ଅଣ୍ଡା ସିଝା ହେଉଛି, ଆଳୁ ଅଣ୍ଡା ତରକାରୀ ହେବ। ଓ ନା ଧୁଅନି, ମୁଣ୍ଡ ଧୁଆ ହବନି କେମିତି? ବୁଧବାରେ ଅଣ୍ଡା ତରକାରୀ ହେବ ନା, ରାତିରେ ଖାଇବା। ଆଜି ବୁଧବାରେ ଅଣ୍ଡା, ଡାଲି, ଡାଲି, ରାଇତା, କଖାରୁ ଡଙ୍କ ରାଇତା, କଖାରୁ ଡଙ୍କ, ବଡ଼ି, ଭେଣ୍ଡି, ଜହ୍ନି, ବିଲାତି, ଆଳୁ, ସାରୁ ରାଇତା, ଉଷୁନା ଭାତ, କଖାରୁ ଡଙ୍କ, ବଡ଼ି ପଡ଼ିକି ବିଲାତି ପଡ଼ି ରାଇତା ହେଇଛି, ଅଣ୍ଡା କଷା।